ଆଶା ଚେଞ୍ଜ କରିବା ପାଇଁ ଆସିଥିଲୁ ଆଉ ଡକ୍ଟର ସାର୍ କହିଲେ ଆମକୁ 10 ଦିନ ପରେ ଆସ ବୋଲିକି 10 ଦିନରୁ 13 ଦିନ ହେଇଗଲା ଆଜି ବୋଲୁଛନ୍ତି ଯେ ଆଉ 7 ଦିନ ଡେଟ୍ ଦିଅ ବୋଲି କହିଲେ ଆମର ଆଶା ନାଁ ହେଉଛି ସୁଲୋଚନା ନାୟକ ମେଡିସିନ ବି ଦେଉନାହାନ୍ତି ଡେଲିଭରି ପେସେଣ୍ଟ ବି ନେଉନାହାନ୍ତି ଆହୁରି କେତେବେଳେ ଯାଉଛନ୍ତି କଟକ ଭୁବନେଶ୍ୱର ଦିଲ୍ଲୀ ଥାଉଛନ୍ତି ଫୋନ୍ କଲେ ଫୋନ୍ ବି ରିସିଭ୍ କରୁନାହାନ୍ତି ଏଇଟା ହେଲାଣି କେତେ ଦିନ ହେଲାଣି ଆମେ କେତେ ବର୍ଷ ସିଏ ତ 3 ବର୍ଷ ହେଲାଣି ସିଏ ବୁଝୁଛି କିନ୍ତୁ ଆମେ ଜାଣିନୁ ଏଇଟା ଆଶା କି କ'ଣ ବୋଲିକି ଆମେ 4 ନମ୍ବର ୱାର୍ଡ କଲୋନ ସାହି ଆମର ଆମେ ଆସିଛୁ 200-300 ଜଣ ଆସିଛୁ 7 ତାରିଖ ଡେଟ୍ ଦେଇଛନ୍ତି କଲୋନୀ ସାହିରେ 2 ଜଣ ଜଣେ ଆଶା ଥିଲେ ଆକ୍ଚୁଆଲି ସୁଲୋଚନା ଦିଗାଲ ବୋଲି ଆଉ ଜଣେ ଆଶା ସାଥୀ ଯିଏ ଥିଲେ ସୁଚିତ୍ରା ଦିଦି ଜଣେ ସିଏ ଆଶା ସାଥିରୁ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆଶାକୁ ତାକୁ ଆଶାକୁ ଚେଞ୍ଜ କରାଗଲା ଆଶାକୁ ଚେଞ୍ଜ କରାଯିବାରୁ ତାଙ୍କୁ ଶାଗଡ଼ିଆ ଯେହେତୁ କଲୋନୀ ସାହିରେ ଆଗରୁ ସୁଲୋଚନା ଦିଗାଲ ଆଶା ଥିଲେ ଯେହେତୁ ତାଙ୍କର ନିୟରେଷ୍ଟ ଗାଁ ଗୋଟେ ଶଗଡ଼ିଆ ସାହି ଥିଲା ଶଗଡ଼ିଆ ସାହିରେ ସୁଚିତ୍ରା ଆଶା ଦିଦିଙ୍କୁ ସେଇଠି ପୋଷ୍ଟିଂ ଦିଆହେଲା ମେଡ଼ିକାଲ ତରଫରୁ ସେଥିପାଇଁ ବୋଲି ତାଙ୍କୁ ସିଏ ସୁଚିତ୍ରା ସୁଲୋଚନା ଦିଦିଙ୍କର ଟିକେ କମ୍ପ୍ଲେନ୍ ଆସିଥିଲା ଗାଁ ତରଫରୁ ଲୋକମାନେ ସବୁ ସେଥିପାଇଁ ଆସିଥିଲେ ସୁଲୋଚନାଙ୍କର ସିଏ କେତେଜଣ ମାଆ ମାନଙ୍କର ଡେଲିଭରି ପାଇଁ କ'ଣ ନେବା ଆଣିବା କରିନାହାନ୍ତି ଡେଲିଭରି ଟାଇମ୍ରେ ପ୍ରେଜେଣ୍ଟ ନଥିଲେ ସେଥିପାଇଁ ମୁଁ ତ ଅଛି ଅଫିସରେ ବୋଲି ସେ ଆସିଥିଲେ ସେଥିପାଇଁ ଆମେ ତାଙ୍କୁ କହିବା ଆସୁଥିଲେ ତାଙ୍କୁ 7 ତାରିଖ ଦିନ ଡେଟ୍ ଦିଆହେଇଛି କଲୋନୀ ସାହିରେ ଗୋଟେ ସଭାଗୃହରେ 7 ତାରିଖ ଦିନ ତାଙ୍କର ସବୁ ଯେଉଁ ମାଆ ମାନେ ଯେଉଁ କମ୍ପ୍ଲେନ୍ ଦେଇ ଆସିଥିଲେ ଯେଉଁ ମାଆ ମାନେ ବି ଆଜି ଆସିଥିଲେ ସେମାନଙ୍କୁ ଡାକି ସେଠି ଗୋଟେ କମ୍ପ୍ରମାଇଜିଂ କରାଯିବ କ'ଣ କରାଯିବ ଆକ୍ଚୁଆଲି ଯଦି ଡାଇଗ୍ନୋଷ୍ଟରେ ଯଦି କ'ଣ କମ୍ପ୍ଲେନ୍ ଆସିଲେ ତାହେଲେ ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ